ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୋ ଅନି। ଆସନ୍ତୁ ଦେଖିନବା ଆଜିର ହେଡ୍‌ଲାଇନ୍ସ। ନିର୍ବାଚନ ପୂର୍ବରୁ କଂଗ୍ରେସରେ ଗୋଷ୍ଠୀ ଗନ୍ଦଳ, ନବ ଦାସଙ୍କ ପରେ ଦଳରୁ ବାହାରିଲେ ଯୋଗେଶ ସିଂ, ସେପଟେ କିଛି ଫରକ ପଡ଼ିବ ନାହିଁ କହିଲା କଂଗ୍ରେସ। ରାୟଗଡ଼ା ମାଣିକେଶ୍ୱରୀ ମନ୍ଦିରରୁ ବହୁ ପୁରାତନ ଅଷ୍ଟଧାତୁ ମୂର୍ତ୍ତି ଚୋରି, ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଅଭିଯୋଗ, ପୋଲିସର ଛାନଭିନ୍ ଜାରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ, ମଦ ଦୋକାନ ବନ୍ଦ ଦାବିରେ ରାଜରାସ୍ତାରେ ମହିଳା, ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ବରଗଡ଼ରେ ଚମକୁଛି ଧନୁଯାତ୍ରା, ଖୋଲା ମଞ୍ଚରେ ଚାଲିଛି ଅଭିନୟ, ପ୍ରତିଦିନ ଧନୁଯାତ୍ରାର ମଜା ନେଉଛନ୍ତି ଦର୍ଶକ, ଧନୁଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କଂସ ମହାରାଜଙ୍କ ଅଭିନୟ। ଏବଂ ମେଲବର୍ଣ୍ଣରେ ସିରିଜ କବ୍ଜା କଲା ଭାରତ, 2-1 ସିରିଜ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ, ପୂର୍ବରୁ ଟେଷ୍ଟ ସିରିଜ ଜିତିଥିଲା ଭାରତ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନବ ଦାସଙ୍କ ପରେ ଏବେ ସେହି ବାଟରେ ଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। କଂଗ୍ରେସ ବିରୋଧରେ ପ୍ରଚାର କରୁଥିବାରୁ ସୂଚନା ପାଇବା ପରେ କଂଗ୍ରେସ ଗତକାଲି ତାଙ୍କୁ ନିଲମ୍ବିତ କରିଥିଲା, ଆଉ ଆଜି ସେ ଇସ୍ତଫା ଦେଇଛନ୍ତି। ତେବେ କଂଗ୍ରେସରୁ ସେ ଯିବା ପରେ କୌଣସି ଫରକ ପଡ଼ିବ ନାହିଁ, ଦଳକୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଆଉ ଆସିବେ। ବିଜେଡି ଉପରେ ଲୋକ ଖପା ହୋଇସାରିଛନ୍ତି, ନେତାଙ୍କୁ ନେଇ ଲୋକ ଚାଲନ୍ତି ନାହିଁ, ଲୋକମାନେ ହିଁ ନେତା ବାଛନ୍ତି ବୋଲି କହିଛି କଂଗ୍ରେସ। ସେହିପରି ଆଗାମୀ ଦିନରେ କିଏ କୁଆଡ଼େ ଯାଉଛି ଆଉ ଲୋକ କାହାକୁ ଭୋଟ ଦେଉଛନ୍ତି ତାହା ଜଣାପଡ଼ିବ ବୋଲି କହିଛନ୍ତି କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏଗୁଡ଼ାକ ସବୁ ପୁରୁଣା କଥା ଜଣାଥିଲା, କାରଣ କାହାର କୋଉଠି ବ୍ୟବସାୟିକ ଦୃଷ୍ଟିକୋଣରୁ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ ଯିବ, କିନ୍ତୁ କଂଗ୍ରେସ ଦଳରୁ ଗୋଟେ ସମୟରେ ବିଶ୍ୱନାଥ ପ୍ରତାପ ସିଂହଙ୍କ ଭଳି ଲୋକ ଯାଇଛନ୍ତି, ପ୍ରଣବ ମୁଖାର୍ଜୀ ଯାଇଛନ୍ତି, ପୁଣି ଆସିଛନ୍ତି ଅର୍ଜୁନ ସିଂହଙ୍କ ଠାରୁ। କଂଗ୍ରେସ ଦଳ କାହାକୁ ଅପେକ୍ଷା କରିନି, ଏଠି ହାତ ଚିହ୍ନଟା ବଡ଼, ଏଠି କଂଗ୍ରେସ ଦଳଟା ବଡ଼, ତେଣୁ ରାମ ଯେଉଁଠି ସେଇଠି ଅଯୋଧ୍ୟା, ହାତ ଚିହ୍ନ ଯେଉଁଠି ସେଇଠି କଂଗ୍ରେସ। କନ୍ଧମାଳ ପରେ ପୁଣି ଢେଙ୍କାନାଳରେ କଳଙ୍କ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହେବା ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସପ୍ତଶଯ୍ୟା ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। କିଛି ଦିନ ହେଲା ଛାତ୍ରୀ ଜଣଙ୍କ ନିଜ ଘରକୁ ଯାଇଥିଲେ, ପରେ ଆସି ସ୍କୁଲରେ ରହିଥିଲେ, ହେଲେ ତାଙ୍କ ଦେହ ଖରାପ ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେ ଅନ୍ତଃସତ୍ତ୍ୱା ହେବା କଥା ଡାକ୍ତର କହିଥିଲେ। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସିଡବ୍ଲ୍ୟୁସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଭଳି ଘଟଣା ପରେ ବିଜେପିର କର୍ମକର୍ତ୍ତା ସରକାରଙ୍କୁ ସମାଲୋଚନା କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରିଛନ୍ତି। ସେହିପରି ସ୍ଥାନୀୟ ଲୋକେ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ପ୍ରଶାସନ ଏହି ଘଟଣାକୁ ନେଇ କେତେ ଗମ୍ଭୀରତାର ସହ ନେଇ କାମ କରୁଛି ତାକୁ ହିଁ ଅପେକ୍ଷା। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ରାଜ୍ୟରେ ଡ୍ୟାନ୍ସ ବାର୍ ଖୋଲିବା ନେଇ ଯେଉଁ କଡ଼ା ଆଇନ ଲାଗୁ କରାଯାଇଥିଲା ତାହାକୁ ଆଜି କୋହଳ କରିଦେଇଛନ୍ତି ସୁପ୍ରିମକୋର୍ଟ। ମୁମ୍ବାଇ ସମେତ ରାଜ୍ୟର ଅନ୍ୟ ସହରମାନଙ୍କରେ ବର୍ତ୍ତମାନ ଡ୍ୟାନ୍ସ ବାର୍ ଖୋଲିପାରିବ। ଡ୍ୟାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ ନିୟମକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି କାର୍ଯ୍ୟ ଗୋପନୀୟତାର ଉଲ୍ଲଂଘନ କରିଛି ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ କୌଣସି ଅପରାଧ ରେକର୍ଡ ନଥିବା ଉତ୍ତମ ଚରିତ୍ରର ଲୋକଙ୍କୁ ହିଁ ଡ୍ୟାନ୍ସ ବାର୍ ଖୋଲିବା ନେଇ ଅନୁମତି ମିଳିପାରିବ ବୋଲି ମହାରାଷ୍ଟ୍ର ସରକାର ଯେଉଁ ନିୟମ ଲାଗୁ କରିଥିଲେ ସୁପ୍ରିମକୋର୍ଟ ଆଜି ଏଥିରେ ଅଙ୍କୁଶ ଲଗାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସନ୍ଧ୍ୟା 6:00ରୁ ରାତି 11:30 ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଖୋଲା ରହିବ। ରାଜଧାନୀ ଭୁବନେଶ୍ୱରର ବାର୍ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ମନ୍ଦିରରୁ ଚୋରି, ଏଥର ବହୁ ପୁରାତନ ମୂର୍ତ୍ତି ଚୋରି କରିବାରେ ସଫଳ ହୋଇଛନ୍ତି ଚୋର। ରାୟଗଡ଼ା ଜିଲ୍ଲା ଖେଦାପଡ଼ା ମା ମାଣିକେଶ୍ୱରୀ ମନ୍ଦିରରୁ ହୋଇଛି ଚୋରି। ମନ୍ଦିରରେ ଥିବା ବହୁ ପୁରାତନ 2.5 ଫୁଟର ଅଷ୍ଟଧାତୁ ମୂର୍ତ୍ତିକୁ କେହି ଚୋରି କରି ନେଇଯାଇଛି। ଗତକାଲି ରାତ୍ରିରେ ଏଭଳି ଘଟଣା ଘଟିଛି। ଆଜି ସ୍ଥାନୀୟ ଲୋକେ ପ୍ରଥମେ ଦେଖି ପରେ ପୁଲିସକୁ ଖବର ଦେଇଥିଲେ, ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସାଧାରଣ ଲୋକ ଗ୍ଲାମର ଦୁନିଆକୁ ଯିବା କିଛି ନୂଆ କଥା ନୁହେଁ, ହେଲେ ଗ୍ଲାମର ଦୁନିଆକୁ ବାଏ ବାଏ କରି ଆଧ୍ୟାତ୍ମିକ ଦୁନିଆକୁ ପାଦ ଦେବା ନିଶ୍ଚିତ ଭାବେ ନୂଆ କଥା।
90 दशकर आलबम और चलचित्र अभिनेत्री श्वेता मल्लिक पलटिंट माता महेश्वरी ग्लामर दुनिया छाड़ चली आध्यात्मिक रास्तार दीर्घ 18 वर्ष धरी देश और विदेश आयोजन करसुंट विश्व शांति कल्की महाज्ञ अनुगामी और श्रद्धालु शुणाऊँ शांति और प्रगतिर बाणी अच्छा प्रसिद्ध सम्राट कंपानी मालिक और बाबा विश्वम्बर जनकल्याण लगी एभली जारी रहिबा बोली उभय कहिजंती। कोरापुट जिला जयपुर सौरागुड़ा गाँ निकटने शिरीडी साई मंदिर निकट पाख पड़िया आयोजित होता 27वां कल्की महाज्ञ एक दैवी बाणी पर से ग्लामर दुनिया को बाय बाय करते माता देश और देश बाहर कल्की महाज्ञ करने लगी शून्यवाणी होता 2000 मसीह विश्वम्बर और से 26 स्थान में यज्ञ कर सारी पड़ोसी नेपाल सह ओडिशार विभिन्न स्थान में गंजाम जिला पुरुषोत्तमपुर ब्लॉक समा पंचायत रे तेजिला मद विरोधी आंदोलन मद को विरोध करी 22 स्वयं सहायिका महिला गोष्ठी सदस्य माने जिलापालों कार्यालय सम्मुखें विक्षोभ प्रदर्शन करी ग्रामर 500 रु ऊर्ध महिला माने जिलापालों कार्यालय सम्मुखें आंदोलन करी तुरंत मद बिक्री को बंद करने को दावी करी दावी पूरण नहले आगामी दिन में आंदोलन को आहुरी तीव्र करा राजरास्ता को ओह्ल महिला माने चेतावनी देते अपरपक्ष गंजाम अतिरिक्त जिलापा विजय कुमार दास महिला मानों सह आलोचना करी आगामी तीन दिन मध्य यार समाधान प्रतिश्रुति देवासह घटनार तदंत कर कार्यानुष्ठान ग्रहण कर ग्राम विदेशी दीरा मद काउंटर खोल जाइए बंद कर सकाल 9 रात 12 को आम जाऊ तीन दिन है आम दिखे सुरक्षित मिलूनी तेणुक समा पंचायत रे जो मद बिक्री करा जाउची तेणुक बंद करिबे ना आमते सुरक्षित देबे। गंजाम रु विस्मय प्रधान डीटीवी ओडिया। मयूरभंज जिला करंजिया थाना जातीय राजपथ पुरुलिया ठारे घटी जाइछि एक मर्मन्तुद सड़क दुर्घटना व्यक्ति जनक गुरुतर अवस्था मेडिकल को स्थानांतर करा जाइछि व्यक्ति जनक हेउछन्ती कुशधर महांती बोलेरो गाड़ी सामनासामनी धक्का हेबा जोगु से गुरुतर होइ पड़िथिले परे संगे संगे कटक बड़ डाक्तरखाना को स्थानांतर करा जाइथिला दुर्घटना परे स्थानीय लोके क्षतिपूरण दाबी करथिले परे परिस्थिति अणायते हेबारु पुलिस घटनास्थल में पहुंची परिस्थिति आयत को आनीला। मयूरभंज संजीव कुमार रंजित डीटीवी ओडिया। मयूरभंज जिला बारीपदा टाउन पुलिस को बड़ सफलता धरा पड़ा बारीपदा सहर डकायत ग्यांग पुलिस डकायत दलर 5 जन को गिरफ्त करने सहित डकायत मान गोटे इंडिका कार 12 मोबाइल विभिन्न प्रकार मारणास्त्र और नगद 13,000 टंका जबत करी गत 2 दिन पूर्व भद्रक मनोज कुमार बारिक बारीपदर बस को अपेक्षा कर समय इंडिका कारे 5 जन डकायत लिफ्ट देवा बाहन उठाई नहीं एटीएम कार्ड टंका लुटि नहीं मनोज बारीपदा टाउन थाना अभियोग करते अभियोग को भित्ती पुलिस डकायत मान गिरफ्त कर सफल पुलिस डकायत मान पचरा उचरा कर जारी रखी। मयूरभंज संजीव कुमार रंजित डीटीवी ओडिया। गंजाम भंजनगर जामुंडी ग्राम से अभावनीय घटना 14 धान गदारे निया लागी पाउंस हो जाइछि पाखापाखी प्राय 4 एकर अधिक जमीन में चाष होता धान पोड़ी नष्ट किसी दुर्बृत्त यह निया लगार अनुमान घटनास्थल में अग्निशम विभाग आसी निया को आयत्त करिछि। गंजाम विस्मय प्रधान डीटीवी ओडिया। सुवर्णपुर जिला बिनिका बालीपड़ा रे पूर्व शत्रुता को केन्द्र करी तंटी काटी हत्या उद्यम करा दैथिबा अभियोग होईछि बालीपड़ा रा राजकुमार नागंक गळारे आघात होइतबा बेले संपर्कीय रीना नागंक हातरे मध्य आघात लागिछि उभयंकु गुरुतर अवस्था रे बुल्ला स्थानांतर करा जाइछि अभियुक्त फेरार थिबा सूचना मिलिछि। सुवर्णपुर किरटी दास डीटीवी ओडिया। नरसिंहपुर ब्लॉक कोकलबारे धानमंडी खोलिबा दाबीरे राजरास्ता को ओल्हाइछन्ति चासी एही बंद को समर्थन जणाइथिले चासी संगठन परे पुलिस और तहसीलदार घटनास्थल रे पहुंची चासी को बुझासुझा करिबा परे आंदोलन थमिथिला आगामी दिन रे दाबी पूरण नहले आंदोलन तीव्रतर हेबो बोली चेतावनी दिया जाइछि। आमर अनेक समस्या जोगु आज आमे राजरास्ता को ओल्हाइछु आमर दुई थर मंडी हला प्रति शुक्रवार मंडी हेबार थिला किंतु दुई शुक्रवार है मंडी होना एवं दुई थर मंडी होमर धान प्रति क्विंटाल 5 केजी लेखे कटाई
ଏବଂ ବସ୍ତା ଆମକୁ ଦିଆଯାଇ ନାହିଁ। ଚାଷୀ କୋକଳବାର ପଞ୍ଚାୟତର ଏଠି ସାତ ଆଠଟା ଗାଁର ଲୋକ ରାଜରାସ୍ତାରେ ଚାଷୀ ତାଙ୍କର ଧାନ ଥୋଇ ଆନ୍ଦୋଳନ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଚାଷୀ ତାର ଧାନ ଯେଉଁ ଦେବା କଥା ଧାନର ଯେଉଁ ମଣ୍ଡି ସୋସାଇଟିରେ ଖୋଲିଛି ଧାନ ମଣ୍ଡି ଦୁଇ ପାଳି ହେଲା ଏଠି ମିଲର ଆସିନାହିଁ ଧାନ ପ୍ରକ୍ରିୟାକରଣ ହୋଇପାରୁନାହିଁ। ନରସିଂହପୁର ପ୍ରଦୀପ କୁମାର ନାୟକ ଡିଟିଭି ଓଡ଼ିଆ। ଢେଙ୍କାନାଳରେ କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ରନେ ଥନ୍ ମିନି ମାରାଥନ୍ ଆସନ୍ତା ଫେବୃଆରୀ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଢେଙ୍କାନାଳରେ ପ୍ରଥମ କରି ମାରାଥନ୍ ଦୌଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି ବୋଲି କହିଥିଲେ ଚିଫ୍ ଅପରେଟିଂ ସୁବୋଧ ପାଣ୍ଡେ। ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ ଅଧିଗ୍ରହଣ କଲାପରେ କେତେକ ଗାଁରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ପକ୍କା ରାସ୍ତା ନିର୍ମାଣ କରିବା ସହ ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅତିଥି ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ପର୍ବତ ରୋହିଣୀ କଳ୍ପନା ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୁରୁଷ ବିଭାଗରେ 10 କିଲୋମିଟରକୁ 80 ମିନିଟ୍ ଓ ମହିଳା 90 ମିନିଟ୍ ଦୌଡ଼ ସମାପ୍ତ କଲେ ମେଡାଲ ମିଳିବ ବୋଲି କୁହାଯାଇଥିଲା। ଉଭୟ ପୁରୁଷ ମହିଳା ପ୍ରଥମ ପ୍ରତିଯୋଗୀମାନଙ୍କୁ 41,000, ଦ୍ୱିତୀୟକୁ 31,000, ତୃତୀୟକୁ 21,000, ଚତୁର୍ଥକୁ 11,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ରାଉରକେଲା ଓଡ଼ିଶା ସରକାରଙ୍କ ବାଷ୍ପିତ କାରଖାନାର ଶାଖା ତରଫରୁ ରାଉରକେଲାରେ ସିଭିଲ ସେଣ୍ଟରଠାରେ ଡିଭିଜନାଲ ଲିଭେଲ ସେଫ୍ଟି ୱାର୍କସପ୍ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କାରଖାନା ଓ ବାଷ୍ପୀୟ ବିଭାଗର ମୁଖ୍ୟ ନିର୍ଦ୍ଦେଶକ କମଳେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିର୍ଦ୍ଦେଶକ ଗୌତମ ବାନାର୍ଜୀ, ବାଷ୍ପୀୟ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଏଚ୍ଏସ୍ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଜି ସିଭିକ୍ ସେଣ୍ଟରରେ ଆମେ ଗୋଟେ ଡିଭିଜନ ଲେବଲ ୱାର୍କସପ୍ ଅନ୍ ସେଫ୍ଟି ହେଲ୍ଥ ଆଣ୍ଡ ଏନ୍ଭାୟରନମେଣ୍ଟ କରୁଛୁ। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେବର ଆଣ୍ଡ ଏଚ୍ଆର୍ ଡିପାର୍ଟମେଣ୍ଟର ଆମର ଯେଉଁ ମାନ୍ୟବରର ଶ୍ରମ ମନ୍ତ୍ରୀ ଏବଂ ଶ୍ରମ ସଚିବ ସେମାନଙ୍କର ତତ୍ତ୍ୱାବଧାନରେ ଆମେ 2018 ଏବଂ 2019 ପାଇଁ ଗୋଟେ ଆନୁଆଲ୍ ପ୍ୟାରେଣ୍ଟର ଟ୍ରେନିଂ ପ୍ରୋଗ୍ରାମ କରିଛୁ। ଏଥିରେ ପ୍ରତି ମାସ ଆମର ଓଡ଼ିଶାର ବିଭିନ୍ନ କର୍ଣ୍ଣର୍ରେ ଆମେ ସୁରକ୍ଷା ସମ୍ବନ୍ଧରେ ସଚେତନତା ଶିବିର। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଧାମନଗର ପାଳିଆବନ୍ଧ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମକୁ ବିରୋଧ। ପଞ୍ଚାୟତର ସରପଞ୍ଚ ଉଷା ଦେବୀଙ୍କୁ ଡକା ନଯାଇ ମନ ମୁତାବକ କାମ ହେଉଥିବାରୁ ଏହାକୁ ବିରୋଧ କରାଯାଇଛି। ଏଥିରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କୁଶପୁତଳିକା ଦାହ କରିଥିଲେ କର୍ମୀମାନେ। ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। ଧନୁଯାତ୍ରାର ସପ୍ତମ ଦିନରେ ଗୋପରେ କୃଷ୍ଣମୟ ପରିବେଶରେ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା ଦେଖାଇବା ସହିତ ପ୍ରତିଦିନ ଭଳି ରାଧା ଓ ଗୋପୀମାନେ ମଥୁରାକୁ ଦହି ବିକି ଗୋପପୁରକୁ ଫେରିବା ବାଟରେ ଯମୁନା ପାରି ହୋଇ ଆସିଲା ବେଳକୁ କୃଷ୍ଣ ନାଉରିଆ ବେଶରେ ଜଗି ରାଧାକୃଷ୍ଣଙ୍କ ନାବକିଳି ମନବନ୍ଧଠାରେ ଅନୁଷ୍ଠିତ ହୋଇଥିଲା। ସେହିପରି ମଥୁରାବାସୀଙ୍କ ମଙ୍ଗଳ ପାଇଁ ସେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଡକାଇଥିଲେ ତାଙ୍କ ରାଜଦରବାରକୁ। ପରିସ୍ଥିତି ସମୀକ୍ଷା କରିବା ସହ ବିଭିନ୍ନ ଅଭିଯୋଗ ଉପରେ ଶୁଣାଣି ମଧ୍ୟ କରିଥିଲେ ମହାରାଜ। ଜିଲ୍ଲାପାଳଙ୍କ ସମେତ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ବନ ବିଭାଗ, ଗ୍ରାମ୍ୟ ଉନ୍ନୟନ, ବିଦ୍ୟୁତ, ପୂର୍ତ୍ତ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କୁ ଡକାଇ ସ୍ଥିତି ପଚାରିଥିଲେ। ପ୍ରଭୁ ରାଧାକୃଷ୍ଣ ଆଉ ସେଇ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ଆମେ ସମସ୍ତେ ଭକ୍ତବୃନ୍ଦ ଆଜି ଏତେ ଭିଡ଼ ଭଡ଼କାରେ ସେ ମନାବନ୍ଧ। ଅଭିଯୋଗଗୁଡ଼ିକ ଉପରେ ମହାରାଜ କଂସ ସମ୍ପୃକ୍ତ ଅଧିକାରୀଙ୍କୁ ତାଗିଦ କରିବା ସହ ଲୋକଙ୍କ ମଙ୍ଗଳ ପାଇଁ କାମ କରିବାକୁ ଆଦେଶ ଦେଇଥିଲେ। ଏହି ଅବସରରେ ମଥୁରାରେ ବିଚରଣ କରୁଥିବା ମହାବଳ ବାଘକୁ ମାରି ଦିଆଯାଉଥିବା ବେଳେ ବନ ବିଭାଗ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଏବଂ ଏହି ଘଟଣାକୁ ନେଇ କି ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଲାଇଙ୍କୁ ମହାରାଜ କଂସ ପଚାରି ଏହାର ଉତ୍ତର ରଖିବାକୁ କହିଥିଲେ। ମଥୁରାବାସୀ ମ୍ୟାଲେରିଆ, ଫାଇଲେରିଆ, ଯକ୍ଷ୍ମା ଆଦି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାହିଁକି ଉଚିତ ପଦକ୍ଷେପ ନିଆଯାଉ ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସାଧୁଚରଣ ଦାସଙ୍କୁ ଜବାବ ରଖିବା ପାଇଁ କହିଥିଲେ। ଧନୁଯାତ୍ରା ଯେଉଁ 70 ବର୍ଷରୁ ଯେଉଁଟା ପାଳନ କରୁଛୁ ଆଜି ସେ ସମୟରେ ମଧ୍ୟ ମୁଁ ବହୁତ ଖୁବ୍ ଥିଲି, 3 କ୍ଲାସ୍ ପଢ଼ୁଥିଲି ଆର୍ ଆସିକରି ଧନୁଯାତ୍ରାରେ ନାଚି। ପ୍ରତିଦିନ ଜମୁଛି ଧନୁଯାତ୍ରା ଉତ୍ସବ ଆଉ ଏହାର ବେଶ ମଜା ଉଠାଉଛନ୍ତି ଦର୍ଶକ। ବରଗଡ଼ରୁ ସୁବାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଇତିହାସ ରଚିଲା ଭାରତ। ମେଲବର୍ଣ୍ଣ ଦିନିକିଆରେ କଙ୍ଗାରୁ ବାହିନୀକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ତୃତୀୟ ତଥା ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ହରାଇଛି ଭାରତ। ବୋଲିଂରେ ୟୁଜବେନ୍ଦ୍ର ଚହଳଙ୍କ କମାଲ ପରେ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ଧୋନି ଓ ଯାଦବ।
ଧୋନିଙ୍କ ଅପରାଜିତ 87 ଓ କେଦାର ଯାଦବଙ୍କ ଅପରାଜିତ 61 ରନ୍ ବଳରେ ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ସିରିଜ୍ ବିଜୟୀ ହୋଇଛି ବିରାଟ ବାହିନୀ। ପ୍ରଥମେ ବ୍ୟାଟିଂ କରି ଘରୋଇ ଅଷ୍ଟ୍ରେଲିଆ 230 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଚହଲ ସର୍ବାଧିକ ସଫଳ ବୋଲର ସାବ୍ୟସ୍ତ ହୋଇଥିଲେ। ସେ 42 ରନ୍ କରିଥିଲେ। 231 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ମଧ୍ୟ ପ୍ରଥମରୁ ଧିମା ଆରମ୍ଭ କରିଥିଲା। କଙ୍ଗାରୁ ବୋଲରମାନେ ଶାଣିତ ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ଙ୍କୁ ଧିମା ବ୍ୟାଟିଂ କରିବାରୁ ବାଧ୍ୟ କରିଥିଲେ। ତେବେ ଆଜି ପୁଣି ଥରେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ଧୋନିଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ପଡ଼ିଥିଲା। ତେବେ ଯୁବ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ ମଧ୍ୟ ଧୋନିଙ୍କୁ ସହଯୋଗ କରିବା ସହ ଗୋଟିଏ ପଟେ ଆକ୍ରମଣ ଜାରି ରଖିଥିଲେ, ଫଳରେ 4 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା ଭାରତ। ଚୌକା ମାରି ଷ୍ଟାଇଲ୍ରେ ମ୍ୟାଚ୍ ଶେଷ କରିଥିଲେ କେଦାର ଯାଦବ। ଏହି ବିଜୟ ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1 ଜିତି ନେଇଛି ଭାରତ। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ରେ ମଧ୍ୟ ବିଜୟ ହାସଲ କରିଥିଲା ଭାରତ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 4 ଜିଲ୍ଲାରେ ଶୀତ ପ୍ରବାହ ଜାରି ରହିବ। ରାଜ୍ୟର ଅନୁଗୁଳ, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅଧିକ ଶୀତ ଅନୁଭୂତ ହେବ। ଆସନ୍ତା 7 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା କିଛି ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7°C ରେକର୍ଡ କରାଯାଇଛି। ରାଜ୍ୟର 9 ସ୍ଥାନରେ ତାପମାତ୍ରା 10°C ତଳେ ରହିଛି। ଦାରିଙ୍ଗବାଡ଼ିରେ 9, କେଉଁଝରରେ 9.8, ଅନୁଗୁଳରେ 8.6, ଟିଟିଲାଗଡ଼ରେ 9.5°C ରହିଛି ତାପମାତ୍ରା। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ 3-4°C କମ୍ ରହିବ ବୋଲି ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରାୟ ଡ୍ରାଏ ୱେଦର ଲାଗି ରହିଛି। ଆସନ୍ତା 5-7 ପର୍ଯ୍ୟନ୍ତ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ବାକି ଆକାଶ ମେଘମୁକ୍ତ ରହିବ, ସନି ୱେଦର ରହିବ। ଆଉ ବାକି କୋଲ୍ଡ ୱେଭ୍ କଣ୍ଡିସନ ଆମେ ଦେଇଛୁ। ଆସନ୍ତା 24 ଘଣ୍ଟା ପାଇଁ 4 ଡିଷ୍ଟ୍ରିକ୍ଟ ପାଇଁ କୋଲ୍ଡ ୱେଭ୍ କଣ୍ଡିସନ ଦେଇଛୁ। ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର 4 ଡିଷ୍ଟ୍ରିକ୍ଟ ଆମେ ଦେଇଛୁ। ଆସନ୍ତା 24 ଘଣ୍ଟା ପାଇଁ ସ୍ଥାନେ ସ୍ଥାନେ କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ। ବାକି କୌଣସି ୱାର୍ଣ୍ଣିଂ ନାହିଁ, ସବୁ ୱାର୍ଣ୍ଣିଂ ନିଲ୍ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନବା ପୁଣି ଥରେ ଆଜିର ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ କଂଗ୍ରେସରେ ଗୋଷ୍ଠୀ ଗନ୍ଦଳ, ନବ ଦାସଙ୍କ ପରେ ଦଳରୁ ବାହାରିଲେ ଯୋଗେଶ ସିଂ, ସେପଟେ କିଛି ଫରକ ପଡ଼ିବ ନାହିଁ କହିଲା କଂଗ୍ରେସ। ରାୟଗଡ଼ା ମାଣିକେଶ୍ୱରୀ ମନ୍ଦିରରୁ ବହୁ ପୁରାତନ ଅଷ୍ଟଧାତୁ ମୂର୍ତ୍ତି ଚୋରି, ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଅଭିଯୋଗ, ପୋଲିସର ଛାନଭିନ ଜାରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ, ମଦ ଦୋକାନ ବନ୍ଦ ଦାବିରେ ରାଜରାସ୍ତାରେ ମହିଳା, ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ବରଗଡ଼ରେ ଚମକୁଛି ଧନୁଯାତ୍ରା, ଖୋଲା ମଞ୍ଚରେ ଚାଲିଛି ଅଭିନୟ, ପ୍ରତିଦିନ ଧନୁଯାତ୍ରାର ମଜା ନେଉଛନ୍ତି ଦର୍ଶକ, ଧନୁଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କଂସ ମହାରାଜଙ୍କ ଅଭିନୟ। ଏବଂ ମେଲବର୍ଣ୍ଣରେ ସିରିଜ୍ କବ୍ଜା କଲା ଭାରତ, 2-1 ସିରିଜ୍ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ, ପୂର୍ବରୁ ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। ଆଜିର ଖବରକୁ ଏଠି ରଖୁଛୁ, ନମସ୍କାର।